ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଏବେ ଓଡ଼ିଶାରେ ନବୀନ ଏବଂ ପାଣ୍ଡିଆନକୁ ନେଇ ବେଶ ଆଲୋଚନା ଚାଲିଛି। ନବୀନ କାଳେ ପାଣ୍ଡିଆନକୁ ଦାୟିତ୍ୱ ଦେବେ, ସେଥିପାଇଁ ବିଜେଡ଼ିରେ କନ୍ଦଳ ବି ବଢ଼ିଛି, ମିଡ଼ିଆବାଲାଙ୍କୁ ମଧ୍ୟ ମସଲା ମିଳିଛି। ମୁଁ ଏଠି କହି ରଖେ, ଯେଉଁ ପାଣ୍ଡିଆନଙ୍କ ପାଇଁ ବିଜେଡ଼ି ବା ନବୀନ ସରକାର ହାତରୁ କ୍ଷମତାଟି ପଳେଇଲା, ସେଇ ପାଣ୍ଡିଆନକୁ ପୁଣି ଥରେ ଯଦି ବିଜେଡ଼ି ନିଏ, କେବେ ବି ବିଜେଡ଼ିର ଆଗକୁ ମାନେ ସଂଗଠନ ବଢ଼ିବନି କି ଲୋକଙ୍କର ମଧ୍ୟ ଯେଉଁ ପ୍ରକାର ମନୋଭାବ ଥିଲା ତା ବଢ଼ିବନି। ଦ୍ୱିତୀୟ କଥା ହେଲା, କୌଣସି ଆଞ୍ଚଳିକ ଦଳ ଯେତେବେଳେ ତାର ନେତାଙ୍କୁ ହରାଇଛି, ତାର କେବଳ ଉତ୍ତରାଧିକାରୀ ତାଙ୍କରି ପରିବାରରୁ କିଏ ଯଦି ରହିଛି, ତାହେଲେ ସେ ଦଳ ବଞ୍ଚିଛି, ନଚେତ୍ ସେ ଦଳ ତଳିତଳାନ୍ତ ହେଇଯାଇଛି। ତାର ଉଦାହରଣ ଆପଣ ଦେଖିପାରିବେ ଜୟଲଳିତାଙ୍କ ପାଖରୁ ଦେଖନ୍ତୁ, ମାୟାବତୀ ତ ଏବେ ଗୋଟେ ଟାଇପ୍ର ଜିରୋ ଅବସ୍ଥାକୁ ବି ଆସିଲେଣି। ତେଣୁ କୌଣସି ବି ପରିସ୍ଥିତିରେ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଏ ପ୍ରକାର ଦାୟିତ୍ୱ ନ ଦେଇ ନିଜର ପୁତୁରାଙ୍କୁ ନିଶ୍ଚିତ ଭାବରେ ଆଣନ୍ତୁ, ଯଦ୍ୱାରା କି ବିଜେଡ଼ି ବଞ୍ଚି ରହିବ, ନଚେତ୍ ବିଜେଡ଼ି ଦୁଇ ଫାଳ ହେବା ନିଶ୍ଚିତ। କାରଣ ପାଣ୍ଡିଆନକୁ ସମସ୍ତେ ଗ୍ରହଣ କରିବେ ନାହିଁ, ପାଣ୍ଡିଆନଙ୍କ ପତ୍ନୀ ସୁଜାତାକୁ ମଧ୍ୟ ସମସ୍ତେ ଗ୍ରହଣ କରିବେ ନାହିଁ। ହୁଏତ ସେ ଜଣେ ଭଲ ଆଡ଼ମିନିଷ୍ଟ୍ରେଟର ହୋଇପାରନ୍ତି, ବଟ୍ କେବେ ବି ସୁଦ୍ଧା ତାଙ୍କୁ ଜଣେ ପଲିଟିସିଆନ୍ ହିସାବରେ ସହଜରେ ଓଡ଼ିଶା ଲୋକ ଗ୍ରହଣ କରିବେନି। ସେଥିପାଇଁ ଯଦି ତାଙ୍କ ଦାୟଦ ହେବେ, ତାହେଲେ କେବଳ ବିଜୁ ପଟ୍ଟନାୟକଙ୍କର ନାତି, ଅଣନାତି ବା ଯେଉଁ ବି ହୁଅନ୍ତୁ, ଝିଅଙ୍କର ଛୁଆ ହୁଅନ୍ତୁ ବା ପୁଅଙ୍କ ଛୁଆ ହୁଅନ୍ତୁ, ସେମାନେ ଯଦି ଆସି ଦାୟିତ୍ୱ ନେବେ ତାହେଲେ ଓଡ଼ିଶାରେ ବିଜେଡ଼ି ତିଷ୍ଠିବ, ନଚେତ୍ ବିଜେଡ଼ି ନିଶ୍ଚିତ ଭାବରେ ଫାଳ ଫାଳ ହେଇଯିବ। କିଛି ବିଜେପି ଆଡ଼େ ପଳେଇବେ, ଆଉ କିଛି ଯେଉଁ ରହିବେ ସେ କଂଗ୍ରେସ ସହ ମର୍ଜ କରିକିରି କ୍ଷମତା ପାଇଁ ଲଢ଼ିବେ।